ଏଭଳି କବାଟ କଦାପି ଘରର ମୁଖ୍ୟ ଦ୍ୱାରରେ ରଖନ୍ତୁ ନାହିଁ। ଏହା ଦରିଦ୍ରତାକୁ ଟାଣି ଆଣିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଦ୍ୱାରଟିକୁ ଆମେ ଧାର୍ମିକ ମର୍ଯ୍ୟାଦା ସହିତ ଯୋଡ଼ି ଦେଖିଥାଉ। ମାନ୍ୟତା ରହିଛି ଯେ ଘରର ମୁଖ୍ୟ ଦ୍ୱାର ଦେଇ ଦେବତାଙ୍କ ଆତଜାତ ରହିଥାଏ ଏବଂ ଏହା ମଧ୍ୟ ସୁଖ ସମୃଦ୍ଧିର ଦ୍ୱାର ଅଟେ। ମାନ୍ୟତା ଅନୁସାରେ ଯଦି ଘରର ମୁଖ୍ୟ ଦ୍ୱାର ଭଙ୍ଗା ରହୁଛି ତାହାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ଭଙ୍ଗା କବାଟ ଭଙ୍ଗା ଦ୍ୱାର ବନ୍ଧ ଆର୍ଥିକ ସ୍ଥିତି ଉପରେ ବାଧା ପକାଇଥାଏ ଏବଂ ଆର୍ଥିକ ଅନଟନ ଦେଖାଦେଇଥାଏ ଏବଂ ଏଭଳି କବାଟ ଋଣ ଭାର ବୃଦ୍ଧି କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେଁ କେଁ ଶବ୍ଦ କରୁଥିବା କବାଟ ଯଦି ଥାଏ ତାହାକୁ ତୁରନ୍ତ ତେଲ ପକାଇ ଠିକ୍ କରିବା ଜରୁରୀ, ନଚେତ୍ ଏହାଦ୍ୱାରା ଘରେ କଳହ ଦେଖାଦେଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଘରର ଦ୍ୱାରବନ୍ଧ କଦାପି ଅସନା ନ ହେବା ଜରୁରୀ, କାହିଁକିନା ଏହାଦ୍ୱାରା ଘରେ ରୋଗ ବୈରାଗ୍ୟ ଅଧିକ ବ୍ୟାପିଥାଏ ଏବଂ ଘରର ସୁଖ ସମୃଦ୍ଧିରେ ବାଧା ଆସିଥାଏ। ମା ଲକ୍ଷ୍ମୀ ଘରର ଦ୍ୱାରବନ୍ଧରେ ବାସ କରନ୍ତି, ତେଣୁ ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଘରର ମୁଖ୍ୟ ଦ୍ୱାର କେବଳ ନୁହେଁ, ଘରର ପ୍ରତ୍ୟେକ ଦ୍ୱାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଘରର ଯେଉଁ ଦ୍ୱାର ଶବ୍ଦ କରୁଛି ତାହାକୁ ଯଦି ଆମେ ଠିକ୍ ନ କରିବା ତେବେ ଏହା ଦୁର୍ଭାଗ୍ୟର କାରଣ ଅଟେ। ନିୟମିତ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ଜଳାଇ ଦୁଇ ଓଳା ରଖିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସର୍ବଦା ରହିଥାଏ।